କଟକ ସହରର ପ୍ରତିଷ୍ଠାତା କିଏ? ଅପସନ୍ ଏ ଦୈତ୍ୟ କେଶରୀ, ଅପସନ୍ ବି ନବ କେଶରୀ, ଅପସନ୍ ସି ଉଦ୍ୟତ କେଶରୀ, ଅପସନ୍ ଡି ମୁକୁନ୍ଦ ଦେବ। ଉତ୍ତର ହେଲା କଟକ ସହରର ପ୍ରତିଷ୍ଠାତା ନବ କେଶରୀ। ପୃଥିବୀର ବିଖ୍ୟାତ କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଅପସନ୍ ଏ ଲାଙ୍ଗୁଳା ନରସିଂହ ଦେବ, ଅପସନ୍ ବି ମୁକୁନ୍ଦ ଦେବ, ଅପସନ୍ ସି ଭାନୁଦେବ, ଅପସନ୍ ଡି ନରସିଂହ ଦେବ। ପୃଥିବୀରେ ବିଖ୍ୟାତ କୋଣାର୍କ ମନ୍ଦିର ନିର୍ମାଣ ଲାଙ୍ଗୁଳା ନରସିଂହ ଦେବ କରିଥିଲେ। ଓଡ଼ିଶାର ପ୍ରାଚୀନ ବନ୍ଦର ନାମ କ'ଣ ଥିଲା? ଅପସନ୍ ଏ ଧାମରା, ଅପସନ୍ ବି ପାରାଦୀପ, ଅପସନ୍ ସି ତାମ୍ରଲିପ୍ତ, ଅପସନ୍ ଡି ଏଥିମଧ୍ୟରୁ କେଉଁଟି ନୁହେଁ? ଉତ୍ତର ହେଲା ଓଡ଼ିଶାର ପ୍ରାଚୀନ ବନ୍ଦର ନାମ ତାମ୍ରଲିପ୍ତ ଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କେବେ ହୋଇଥିଲା? ଅପସନ୍ ଏ 1946 ମସିହା, ଅପସନ୍ ବି 1948 ମସିହା, ଅପସନ୍ ସି 1871 ମସିହା, ଅପସନ୍ ଡି 1943 ମସିହା। ଉତ୍ତର ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ 1943 ମସିହାରେ ପ୍ରତିଷ୍ଠା ହୋଇଥିଲା। ଗଦାକ୍ଷେତ୍ର କାହାକୁ କୁହାଯାଏ? ଅପସନ୍ ଏ ଯାଜପୁର, ଅପସନ୍ ବି ବାଲେଶ୍ୱର, ଅପସନ୍ ସି ଭୁବନେଶ୍ୱର, ଅପସନ୍ ଡି କଟକ। ଉତ୍ତର ହେଲା ଗଦାକ୍ଷେତ୍ର ଯାଜପୁରକୁ କୁହାଯାଏ। ଭଗବାନ ଶ୍ରୀକୃଷ୍ଣଙ୍କୁ କେଉଁ ଶବର ହତ୍ୟା କରିଥିଲେ? ଅପସନ୍ ଏ କୁରା ଶବର, ଅପସନ୍ ବି ଜାରା ଶବର, ଅପସନ୍ ସି କାରା ଶବର, ଅପସନ୍ ଡି ହର୍ଷ ଶବର। ଉତ୍ତର ହେଲା ଭଗବାନ ଶ୍ରୀକୃଷ୍ଣଙ୍କୁ ଜାରା ଶବର ହତ୍ୟା କରିଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ ରଥର ନାମ କ'ଣ? ଅପସନ୍ ଏ ତାଳଧ୍ୱଜ, ଅପସନ୍ ବି ଦେବଦଳନ, ଅପସନ୍ ସି ନନ୍ଦିଘୋଷ, ଏଥିରୁ କୌଣସିଟି ନୁହେଁ। ଉତ୍ତର ହେଲା ଶ୍ରୀ ମହାପ୍ରଭୁଙ୍କ ରଥର ନାମ ନନ୍ଦିଘୋଷ। ଶ୍ରୀ ଜଗନ୍ନାଥଙ୍କ ରଥର ଉଚ୍ଚତା କେତେ? ଅପସନ୍ ଏ 49 ଫୁଟ, ଅପସନ୍ ବି 55 ଫୁଟ, ଅପସନ୍ ସି 45 ଫୁଟ, ଅପସନ୍ ଡି 46 ଫୁଟ। ଉତ୍ତର ହେଲା ଶ୍ରୀ ଜଗନ୍ନାଥଙ୍କ ରଥର ଉଚ୍ଚତା 45 ଫୁଟ। ଓଡ଼ିଶାର କୈଳାସ କାହାକୁ କୁହାଯାଏ? ଅପସନ୍ ଏ କଟକ, ଅପସନ୍ ବି କପିଳାସ, ଅପସନ୍ ସି ନୟାଗଡ଼, ଅପସନ୍ ଡି ଯାଜପୁର। ଉତ୍ତର ହେଲା ଓଡ଼ିଶାର କୈଳାସ କପିଳାସକୁ କୁହାଯାଏ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ପୁରୀର ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଅପସନ୍ ଏ ରାଜା ସୁରେନ୍ଦ୍ର, ଅପସନ୍ ବି ରାଜା ଇନ୍ଦ୍ରଦ୍ୟୁମ୍ନ, ଅପସନ୍ ସି ରାଜା ଲକ୍ଷ୍ମଣ, ଅପସନ୍ ଡି ଏଥିମଧ୍ୟରୁ କେଉଁଟି ନୁହେଁ? ଉତ୍ତର ହେଲା ପୌରାଣିକ କିମ୍ବଦନ୍ତୀ ଅନୁସାରେ ପୁରୀର ଜଗନ୍ନାଥ ମନ୍ଦିର ରାଜା ଇନ୍ଦ୍ରଦ୍ୟୁମ୍ନ ନିର୍ମାଣ କରିଥିଲେ।